ସୁନ୍ଦରଗଡ଼ ଜିଲ୍ଲା କୋତ୍ରା ଏବଂ ବଡ଼ଗାଁ ମଧ୍ୟରେ ଥିବା ବିଜୁ ଏକ୍ସପ୍ରେସ୍ ୱେରେ ଆଜି ସକାଳେ ଗୁଳିକାଣ୍ଡ ଘଟି ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି ତେବେ ଗୋଟିଏ ପିକ୍ଅପ୍ ଭ୍ୟାନ୍ ଉପରକୁ ଚାରିରୁ ପାଞ୍ଚ ଜଣ ଦୁର୍ବୃତ୍ତ ଆଖିବୁଜା ଗୁଳିମାଡ଼ କରିଥିଲେ ଫଳରେ ଜଣେ ଯୁବକଙ୍କ ଛାତିରେ ଗୁଳି ବାଜିଥିବା ବେଳେ ଅନ୍ୟ ଜଣଙ୍କ ବେକରେ ଗୁଳି ବାଜିଛି ତେଣୁ ଗୁରୁତର ଥିବା ଦୁଇ ଜଣଙ୍କୁ ସୁନ୍ଦରଗଡ଼ ମେଡ଼ିକାଲରେ ଭର୍ତ୍ତି କରି ଚିକିତ୍ସା ଚାଲିଛି ଗୁରୁତର ହୋଇଥିବା ଦୁଇ ଜଣ ହେଲେ ଛତିଶଗଡ଼ ରାୟଗଡ଼ ଜିଲ୍ଲା ଶକ୍ତି ଅଞ୍ଚଳର ବିକ୍ରମ ଟଣ୍ଡନ ଓ ସୁନୀଲ ରତ୍ନାକର ହେଲେ କିଏ ଏବଂ କାହିଁକି ସେମାନଙ୍କ ଉପରକୁ ଗୁଳିମାଡ଼ କଲା ତାହାର କାରଣ ଜଣାପଡ଼ିନାହିଁ ସେପଟେ ପିକଅପ୍ ଗାଡ଼ିଟିରେ କେତେଜଣ ଥିଲେ ଓ ଗୁଳିମାଡ଼ ପରେ ଗୁରୁତରଙ୍କୁ କିଏ ଡାକ୍ତରଖାନା ନେଲା ଏବଂ ପିକ୍ଅପ୍ ଗାଡ଼ିଟି କୁଆଡ଼େ ଗଲା ସେ ନେଇ କୌଣସି ତଥ୍ୟ ମିଳିପାରିନାହିଁ ତେବେ ଏହି ଘଟଣା ଜଣାପଡ଼ିବା ପରେ ସୁନ୍ଦରଗଡ଼ ପୁଲିସ୍ ମେଡ଼ିକାଲକୁ ଯାଇ ଗୁରୁତରଙ୍କ ବୟାନ ରେକର୍ଡ଼ କରି ଘଟଣାର ତଦନ୍ତ କରୁଛନ୍ତି ହେଲେ ସମ୍ପୂର୍ଣ୍ଣ ଘଟଣାଟି ସନ୍ଦେହ ଘେରରେ ଥିବାବେଳେ ହୁଏତ ପୁଲିସ୍ର ତଦନ୍ତ ପରେ ଗୁଳିକାଣ୍ଡ ଘଟଣାର କାରଣ ଜଣାପଡ଼ିପାରେ सुंदरगड चैतन्य पटेल राजगांगपूर सुधीर दासां रिपोर्ट कुणार क्ल